ସଂସା ନଦୀ ଉପର ବିଦ୍ୟାଳୟଟିକୁ ଖୋଲିବା ପାଇଁ ଦାବି କରି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ଆମ ସ୍କୁଲଟି ଆଜିକୁ ଲକଡାଉନ ପିରିୟଡ଼ରୁ ବନ୍ଦ ହେଇଛି। ବାରମ୍ବାର ଆପ୍ଲିକେସନ ଦେଇକରି ମଧ୍ୟ ଆମେ କୌଣସି ରିପୋର୍ଟ ପାଇଲୁନି, ଇନକ୍ୱାରି ମଧ୍ୟ ହେଲାନି। ତେଣୁ ବାଧ୍ୟ ପଡ଼ି ଆମେ କଲେକ୍ଟର ଆସିବ ବୋଲି ଭାବିଥିଲୁ। ଆମେ ଯେତେବେଳେ ଆପ୍ଲିକେସନ ବିଡ଼ିଓ ପାଖକୁ ଦେଲୁ, ବିଡ଼ିଓ ଇନକ୍ୱାରି ପାଇଁ ବିଓ ପାଖକୁ ଦେଲେ, କିନ୍ତୁ 8 ଦିନ ହେଲା ଏପର୍ଯ୍ୟନ୍ତ ଇନକ୍ୱାରି ପାଇଁ ରିପୋର୍ଟ ଦେଲେ ନାହିଁ ବିଡ଼ିଓ ପାଖକୁ। ତେଣୁ ବାଧ୍ୟ ପଡ଼ି ଆମେ ଛୁଆକୁ ଧରି ବିଡ଼ିଓକୁ ମଧ୍ୟ ଦିଆହେଇଛି, ବିଓକୁ ମଧ୍ୟ ଦିଆହେଇଛି। 21 ଦିନ ପରେ 8 ଦିନ ହେଲା ଏପର୍ଯ୍ୟନ୍ତ ବିଓ ଅଫିସରୁ ବିଡ଼ିଓ ପାଖକୁ ଦେଇନାହାନ୍ତି। ଆମେ 21 ତାରିଖରୁ ଘୁରୁଛି, ଅଫିସରେ ବିଓ ନଥିଲେ, କିନ୍ତୁ ବିଓ କହିଲେ ଯେ ଆମେ ମୁଁ କିଛି କରିପାରିବିନି, ବିଓ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି। ରିସିଭ୍ ବିଓକୁ କରାହେଇଛି, ନା ନା ବିଓକୁ କରାହେଇଛି, ବିଓ ନେଲେନି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତ ସଂସା ନଦୀ ଉପର ବିଦ୍ୟାଳୟଟି କରୋନା ସଂକ୍ରମଣ ସମୟରୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବନ୍ଦ ରହିଛି। କାହିଁକି ନା ସେତେବେଳେ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ଯେଉଁ ବିଦ୍ୟାଳୟଗୁଡ଼ିକରେ 20ରୁ କମ୍ ପିଲା ରହିଥିବେ ସେହି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଉଥିଲା। କିନ୍ତୁ ଏବେ ଏହି ବିଦ୍ୟାଳୟ ଉପରେ ନିର୍ଭର କରୁଥିବା ସଂସା ନଦୀ ଓ ଭଣ୍ଡାରୀକୁଡ଼ା ଗ୍ରାମର 20ରୁ ଅଧିକ ପିଲାମାନେ ଏବେ ଘଣ୍ଟିଆବୁଡ଼ା ଓ ଗହଳାମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ଏହି 2ଟି ବିଦ୍ୟାଳୟ ବହୁ ଦୂରରେ ଥିବାରୁ କୁନି କୁନି ପିଲାଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସଂସା ନଦୀ ଉପରା ବିଦ୍ୟାଳୟଟିକୁ ପୁଣି ଖୋଲିବା ପାଇଁ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିଲା। ଫଳରେ ଏହି ବିଦ୍ୟାଳୟଟିକୁ ଖୋଲିବା ଦାବି କରି ଗ୍ରାମବାସୀମାନଙ୍କ ସମେତ କୁନି କୁନି ଛାତ୍ରଛାତ୍ରୀମାନେ ବ୍ଲକ ଭିତରେ ବସି ରହିଥିଲେ। ଖବର ପାଇ ଝାରପୋଖରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଏବିଇଓ ସୁମନ୍ତ ନାୟକ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏ ବାବଦରେ ଲେଖି ଜଣାଇବୁ ବୋଲି କହିଥିଲେ। ତେବେ ଦୀର୍ଘ ସମୟ ପରେ ବ୍ଲକ ଶିକ୍ଷାଧିକାରିଣୀ ରାସମଣି ନାୟକ ଘଟଣାସ୍ଥଳରେ ପହଞ୍ଚିବାରୁ ଲୋକମାନେ ଉତ୍ତେଜିତ ହୋଇଥିଲେ। କାହିଁକିନା ପୂର୍ବରୁ ତାଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇନଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ବ୍ଲକ ଶିକ୍ଷାଧିକାରିଣୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 20 ପିଲା ଥିଲେ ସ୍କୁଲ ବନ୍ଦ ହେଇଯିବ, ଏବଂ ସେଇ ଯେତିକି ଅନୁସାରେ ସ୍କୁଲ ବନ୍ଦ ହେଇଛି। ଆଉ ସେତେବେଳେ ମୁଁ ନଥିଲି, ମୁଁ 6 ମାସ ହେଲା ଜଏନ୍ କରିଛି। ମୋର ଉପର ଅଫିସରମାନଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା କରି ଯେମିତି ସ୍କୁଲଟା ଖୋଲିଯାଉ, ବହୁତ ପିଲା ଉପକୃତ ହେବେ। ସେମାନେ ବହୁତ ରାସ୍ତା ଅତିକ୍ରମ କରିକି ଅନ୍ୟ ସ୍କୁଲକୁ ଅନ୍ୟ ଗାଁକୁ ଯାଉଛନ୍ତି। ଏଇ ସ୍କୁଲଟା ଖୋଲିଗଲେ ମୋର ବି ଖୁସି। ଆମ ସ୍କୁଲ ୱାଇଜ ଆପଣଙ୍କ ଟିମ୍ ଆଗା ହବ, ଆପଣ ପ୍ରିୟ ମ୍ୟାଡମ୍, ତ ଆପଣଙ୍କୁ କେଉଁ ପ୍ରକାର ଲେଖା ହେଲେ ସେ ସ୍କୁଲ ଖୋଲିପାରିବେ? ପରିଚାଳିତ ବିଓ ଦରକାର ନାହିଁ, ଝିଅ ମ୍ୟାଡମ୍ କୁ ଅବେ କେହି ଗୋଟେ 7ଟା ବେଳେ ପହଞ୍ଚିଲେନି ଯେ କହୁଛି, ସବୁ ଶୁଇଛ ଦେହ, କେହି ଗୋଟେ ପହଞ୍ଚିନି।
ଛୁଆ ବସିଲେ ସେ ବସୁ ସଟା ଉଠାଉ ତାପରେ ବାହାରିବେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, କୋଣାର୍କ ଲାଇଭ।